ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ଉଠି ମୁଁ ବାରିଆଡ଼େ ଯାଇ ଦେଖିଲି ସୂର୍ଯ୍ୟ ଉଦୟ ହେଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆମ ମନ୍ଦାର ଗଛରେ ଫୁଲ ସବୁ ଫୁଟିଛି, ବହୁତ ସୁନ୍ଦର ଦେଖାହେଉଛି। କେତେ ସୁନ୍ଦର ଦେଖାହେଉଛି ମନ୍ଦାର, ସକାଳୁ ବାରିଆଡ଼ୁ ଆସି ଦେଖିଲି ସାଇନ ଆସ୍ତ୍ରିଆନ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନାହାନ୍ତି, ତାଙ୍କୁ ନିଦ ଭାଙ୍ଗି ନାହିଁ, ଭାଇ ଭଉଣୀ ଶୋଇଛନ୍ତି। ତାପରେ ଉଠି ବ୍ରଶ କରି ଖାଇ ପିଇ ସାରି ସେମାନେ ପାଠ ପଢ଼ିଲେ, ସବୁ ବାସନ ପଡ଼ିଛି, ମଜାମଜି ହେଇନି। ବାହାରକୁ ଗଲୁ, ବାହାରେ ଆମ ବୋଉ ସେଠି ଗୁଣ୍ଡା ପକାଉଛନ୍ତି, ଠାକୁର ମା ଫୁଲେଇ ଅପା ସୀତାଙ୍କର ଜାଳ ଶୁଖେଇବାର ବ୍ୟସ୍ତ। ଖରା ଆଜି ହେଇଛି, ବହୁତ ଦିନ ବର୍ଷା ଲାଗି ରହିଥିଲା, ଆଉ ଖରା ହେଇଛି ବୋଲି ସବୁ କାଠ ଗୁଣ୍ଡା ଘଷି ସବୁ ଶୁଖଉଛନ୍ତି। ଦେଖନ୍ତୁ ଆମ ବୋଉ କେତେ ସୁନ୍ଦର ଭାବରେ ଘଷି ପକାଇଛନ୍ତି, ଆପଣମାନଙ୍କ ଆଡ଼େ ଏମିତି ସୁନ୍ଦର ସୁନ୍ଦର ଭାବରେ ଘଷି ପକାଉଛନ୍ତି କି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସାଇଜ୍ରେ ଘଷି ପାରୁଛନ୍ତି, ଛୋଟ ଛୋଟ ଘଷି ଗୁଣ୍ଡା। ସାଇନେସ୍ରେନ୍ ବସି ଏଠି ଖେଳୁଛନ୍ତି, ବାପା ତାପରେ ଗାଈ ନେଇକି ଗଲେ, ଆମ ଗାଈ ସାଇନେସ୍ରେନ୍ ଭାଇ ଭଉଣୀ ତାଙ୍କର ଖେଳରେ ବ୍ୟସ୍ତ ହୁଏ, ସନ୍ଡେ ସ୍କୁଲ ଛୁଟି। ଏଠି ବସି କାଟିଲି ପୋଇ, ଆଉ ହେଉଛି ବାପାଙ୍କୁ କହିଲି ବାପା ମାଛ ଫାଛ କ'ଣ ଆଣିବା, ବାପା କହିଲେ ମାଛ ବିକା କେହି ଆସୁନାହାନ୍ତି ଆଉ କ'ଣ କରିଦେ, ମୁଁ ଆଣିଲି ପୋଇ ବସି କାଟିଲି। ତାପରେ ଆଉ ବୋଉ ଆସି କହିଲେ ଯେ ମାଛ ବିକା ଆସିଛି, ଆମ ବୋଉ ଗଲେ ମାଛ ଆଣିବା ପାଇଁ, ମାଛ ବାପା ବୋଉ ସାଇନସ୍ ପେନ୍ ଖାଇବେ, ମୁଁ ଖାଇବିନି, ଆସିନ ମାସ ମଙ୍ଗଳ ପୂଜା ପାଇଁକା ମୁଁ ଖାଉନି, ସେଥିପାଇଁ ଅଳ୍ପ ମାଛ ଆଣିଲେ। ବୋଉ ବସି ମାଛ ଧୋଉଛନ୍ତି, ଶ୍ରେୟାନ ଭାରି ଦୁଷ୍ଟ ହେଉଛି, ସବୁ ଆଇଁଷ ହାତ ହେଇ ଚାରିଆଡ଼େ ପାଣି ଲୁଣ ହଳଦୀ ସବୁଥିରେ ଆଇଁଷ ହାତ ହେଇକି ଇଏ ଅଛି, ତାକୁ ଜୋର ଜବର ମୁଁ ତାକୁ ଇଏ କଲା ଠାରୁ ଯାଇକି ସବୁବେଳେ ହାତ ମାରୁଛି। ତାପରେ ମୁଁ ତାକୁ ପେଲି ଦେଲା ଠାରୁ ସେ ହେଉଛି ପୁରା ଦୁଲକି ପଡ଼ିକି ପାଣି ସବୁ ଝାରି ଦେଉଛି, କିଛି କରେଇଦେବ ନାହିଁ, ରାଗରେ ସେ ପାଣି ସବୁ ଗିଡ଼ି ନେଇ ଢାଳି ଦେଉଛି। ବୋଉ ଲୁଣ ହଳଦୀ ଗୋଳେଇ ଦେଇକି ସେ ପଳେଇଲେ, ଲୁଣ ହଳଦୀ ଗୋଳେଇ ଦେଇ ଗାଧେଇ ପଳେଇଲେ। ତାପରେ ସେ କାମ ସରିଲା ପରେ ମୁଁ ମୋର ଖାଇଦେଲି ପଖାଳ, ପୋଇକି ରାଇତା କରିଦେଇଥିଲି, ଆଉ ଭେଣ୍ଡି ପୋଡ଼ା ଆଳୁ ସିଝା ଚକଡ଼ିକି ଖଟା ମୁଁ ଖାଇଦେଲି। ସେମାନେ ତାଙ୍କର ମାଛ ରନ୍ଧା ହେଲେ ସେମାନେ ଖାଇବେ ଆଉ। ବୋଉ ଗାଧେଇ ଆସିକି ତାପରେ ମାଛ ଭାଜିଲେ, ମୁଁ କହିଲି ତମେ ଭାଜିଲେ ଭଲସେ ଭାଜିବ, ଭାଜ ଆଉ।
भजा सरी गला आलू को भी भाजी दे तरह से मसला दे देले मसला दे कसी सारे पानी दे देले तबरे माछो को पकाई देले हेई गला माछ तरकारी साइना स्त्रियान ता माँ बसी खाइले बापा भी बापा को भी खाइबा को देदेली साइना स्त्रियान कह राग हो माँ टिके लंका गुंड पक राग हो राग तुम खाइब वीडियो टी भल लगी लाइक शेयर सब्सक्राइब करने को जमार भी भूल जय जगन्नाथ।